ପିଲାମାନେ ଶୁଭ ସନ୍ଧ୍ୟା। ମୁଁ ଆଶା କରୁଛି ତୁମେ ସମସ୍ତେ କୁଶଳ ଥିବ। ଆଜି ଆମେ ସୌରଶକ୍ତି ବିଷୟରେ ଅଧିକ ଆଲୋଚନା କରିବା। ସୌରଶକ୍ତି ଏକ ଅସରନ୍ତି ଶକ୍ତିର ଉତ୍ସ, ତା ବିଷୟରେ ଆମେ ପଢ଼ିବା। ତୁମେ ଜାଣିଛ, ଯଦି ଆମେ ଖରାରେ ଠିଆ ହେବା ଆମକୁ କ'ଣ ଲାଗିବ? ଆମକୁ ଗରମ ଲାଗିବ। କୌଣସି ଏକ ବସ୍ତୁରେ ବହୁ ସମୟ ଧରି ସୂର୍ଯ୍ୟକିରଣ ପଡ଼ି ରହିଲେ ସେହି ବସ୍ତୁକୁ ଛୁଇଁଲେ ଆମକୁ ଗରମ ଲାଗେ। ଖରାରେ କିଛି ସମୟ ପାଇଁ ପାଣିକୁ ରଖିଲେ ତା ଉଷୁମ ହୋଇଯାଏ। ଗ୍ରୀଷ୍ମ ଦିନର ମଧ୍ୟାହ୍ନ ସମୟରେ ତୁମେ ଖାଲି ପାଦରେ ବାଲି ପରେ ପିଚୁ ରାସ୍ତାରେ କେବେ ଚାଲିଛ କି? ତୁମେ କ'ଣ ଅନୁଭବ କର? ତୁମେ ଅନୁଭବ ନିହାତି କରିଥିବ ଯେ ତୁମ ପାଦ ଗରମ ହୋଇଯାଏ। ସୂର୍ଯ୍ୟରଶ୍ମି ଯେଉଁ ବସ୍ତୁ ଉପରେ ପଡ଼େ ସେହି ବସ୍ତୁଟି କିଛି ସମୟ ପରେ ଗରମ ହୋଇଯାଏ। ସୂର୍ଯ୍ୟଙ୍କ ରଶ୍ମିରେ ତାପ ଥାଏ। ଏଥିରେ ଆମେ କ'ଣ ଜାଣୁଛୁ ଯେ ସୂର୍ଯ୍ୟଙ୍କ ଠାରୁ ତାପ ଶକ୍ତି ଆମକୁ ମିଳେ। ଦିନବେଳା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଯୋଗୁଁ ଚାରିଆଡ଼େ ଉଜ୍ଜ୍ୱଳ ଦେଖାଯାଏ। ବସ୍ତୁ ଉପରେ ଆଲୋକ ପଡ଼ିଲେ ଆମେ ସେହି ବସ୍ତୁକୁ ଦେଖିପାରୁ। ତେଣୁ ଆମେ ଜାଣିବା ଉଚିତ ଯେ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଆଲୋକ ଶକ୍ତି ଆମକୁ ମିଳିଥାଏ। ଆଜି ଆମେ ଗୋଟିଏ ଛୋଟିଆ ପରୀକ୍ଷା କରିବା। ଆମେ ପରୀକ୍ଷା ମାଧ୍ୟମରେ ଜାଣିବା ଯେ ସୌର ଆଲୋକ ଯୋଗୁଁ, ସୂର୍ଯ୍ୟାଲୋକ ଯୋଗୁଁ କିପରି ବସ୍ତୁଟି ଶୀଘ୍ର ଗରମ ହୋଇଥାଏ ଏବଂ ତାହା ମଧ୍ୟ ଜଳିଯାଏ। ଦେଖ, ଏହା ଗୋଟିଏ ହେଉଛି ଉତ୍ତଳ ଲେନ୍ସ, ମାନେ ଅଭିବର୍ଦ୍ଧକ ଯବକାଚ। ଆକୁ ମଧ୍ୟ କୁହାଯାଏ ପଠନ କାଚ କିମ୍ବା ଇଂଲିଶ ମଧ୍ୟ କୁହାଯାଏ ରିଡ଼ିଂ ଗ୍ଲାସ୍। ଦେଖ, ଏ ଗ୍ଲାସ୍ଟିକୁ, ଏ ଲେନ୍ସଟିକୁ ଭଲ ଭାବରେ ଦେଖ। ଏଇଟା ହେଉଛି ଗୋଟିଏ ଉତ୍ତଳ ଲେନ୍ସ। ଏହା କାଚରେ ତିଆରି ଏକ ବସ୍ତୁ। ଏହି ଉତ୍ତଳ ଲେନ୍ସର ମଝି ଅଂଶଟି ମୋଟା ଅଛି। ଏହି ମଝି ଅଂଶରୁ ଏହାର ଧାର ପର୍ଯ୍ୟନ୍ତ, ପରିଧି ପର୍ଯ୍ୟନ୍ତ କ'ଣ ହୋଇଛି? ପତଳା ହୋଇକରି ଅଛି। ଏ ଚିତ୍ରଟିକୁ ଭଲକି ଦେଖ। ଏଇ ଯେଉଁ ଲେନ୍ସ ଉପରେ ଯେତେବେଳେ ଆଲୋକ ରଶ୍ମି ପଡ଼େ, ତାପରେ ଅନେକ ଆଲୋକ ରଶ୍ମି ପଡ଼ୁଥାଏ। এই ଆଲୋକ ରଶ୍ମି ଗୁଡ଼ିକ ଦେଖ, ଚିତ୍ର ମଧ୍ୟ ଦେଖ, এই ରଶ୍ମି ଗୁଡ଼ିକ କ'ଣ ହୁଏ? ଲେନ୍ସ ମଧ୍ୟ ଦେଇ ଗତି କରି କୌଣସି ଏକ ବସ୍ତୁ ଉପରେ ନିର୍ଦ୍ଦିଷ୍ଟ ବିନ୍ଦୁରେ କେନ୍ଦ୍ରୀଭୂତ ହୁଏ। ଫଳରେ କ'ଣ ହୁଏ? ସେହି ସ୍ଥାନରେ ଉତ୍ତାପର ପରିମାଣ ବଢ଼ିଯାଏ। ଦେଖ, ଏଇ ଯେଉଁ କାଗଜଟି ଅଛି, ଶୁଖିଲା କାଗଜଟି ଅଛି, ଏହା ଉପରେ ମୁଁ ଗୋଟିଏ ଦିଆସିଲି କାଠିକୁ ରଖିଛି। ଦେଖ, ଲେନ୍ସ ମଧ୍ୟ ଦେଇ ଯେତେବେଳେ ଆଲୋକ ରଶ୍ମି ଗତି କରୁଛି, କ'ଣ ହେଉଛି? ସେ କାଗଜ ଉପରେ ଥିବା ଦିଆସିଲି କାଠିର ବାରୁଦ ଉପରେ କ'ଣ ହେଉଛି? ଆଲୋକ ରଶ୍ମି କ'ଣ ହେଉଛି? ପୁରା କେନ୍ଦ୍ରୀଭୂତ ହେଉଛି। ଭଲକି ଦେଖ, ଏ ଭିଡ଼ିଓ ଟିକେ ଦେଖ। ଆଗରେ ଦେଖୁଥାଅ। ଦେଖ, ପିଲାମାନେ କ'ଣ ଦେଖିଲ? କ'ଣ ଦେଖିଲ? ଯେଉଁ ଜାଗାରେ ଆଲୋକ ରଶ୍ମି କେନ୍ଦ୍ରୀଭୂତ ହୋଇଥିଲା ସେହି ସ୍ଥାନରେ କ'ଣ ହେଲା? କାଗଜଟି ଉପରେ ରହିଥିବା ଦିଆସିଲି କାଠିଟିର ବାରୁଦ ଶୀଘ୍ର ନିଆଁ ଧରିଲା। କାରଣ ସେହି ବିନ୍ଦୁରେ କ'ଣ ହେଲା ଯେ ଆଲୋକ ସୂର୍ଯ୍ୟାଲୋକର ତାପଶକ୍ତି କେନ୍ଦ୍ରୀଭୂତ ହେବା ଫଳରେ ସେହି ସ୍ଥାନରେ ତାପଶକ୍ତି ବୃଦ୍ଧି ପାଇଲା। ଫଳରେ କ'ଣ ହେଉଛି? ସେହି ସ୍ଥାନରେ କାଗଜ ଏବଂ କାଠି ଜଳିଗଲା। ଆମେ କ'ଣ ଜାଣୁଛୁ ଯେ ସୂର୍ଯ୍ୟାଲୋକ ହେଉଛି ଆଲୋକ ଏବଂ ତାପଶକ୍ତିର ଉତ୍ସ। ଆଜିକାଲି ଶକ୍ତିର ଘୋର ଅଭାବ ଦେଖାଦେଲାଣି।
ତେଣୁ ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି ଉପରେ ଆମେ ଅଧିକ ନିର୍ଭର କରୁଛୁ, କାରଣ ଏହା ହେଉଛି ଏକ ଅସରନ୍ତି ଶକ୍ତିର ଉତ୍ସ। ସୌରଶକ୍ତିକୁ ବ୍ୟବହାର କରି ସୌରଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ସୂର୍ଯ୍ୟରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ମଧ୍ୟ ଗଚ୍ଛିତ କରି ରଖାଯାଉଛି। ଏହା ସାହାଯ୍ୟରେ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ସହରର ଛକ ସ୍ଥାନମାନଙ୍କରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ବର୍ତ୍ତମାନ ନ୍ୟୁକ୍ଲିୟସ୍ ଶକ୍ତିରୁ ମଧ୍ୟ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଗଲାଣି। ଭାରତରେ ରହିଥିବା ତାରାପୁର, ନରରା, କଳ୍ପକମ୍, ଆମ ଓଡ଼ିଶାରେ ମଧ୍ୟ ତାଳଚେର ଠାରେ ନ୍ୟୁକ୍ଲିୟସ୍ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯାଇଛି। ଏହି ସୌରଶକ୍ତି ଏବଂ ନ୍ୟୁକ୍ଲିୟ ଶକ୍ତିରୁ କମ୍ ଖର୍ଚ୍ଚରେ ଶକ୍ତି ଉତ୍ପାଦନ କରାଯାଉଛି। ତୁମ ପାଇଁ କେତୋଟି ପ୍ରଶ୍ନ ରହିଛି। ସୂର୍ଯ୍ୟାଲୋକ ଆମ ଉପରେ ପଡ଼ିଲେ ଆମେ ଡ୍ୟାସ୍ ଅନୁଭବ କରୁ। ବସ୍ତୁ ଉପରେ ଡ୍ୟାସ୍ ପଡ଼ିଲେ ବସ୍ତୁକୁ ଆମେ ଦେଖିପାରୁ। ସୌରଶକ୍ତି ଏକ ଡ୍ୟାସ୍ ଶକ୍ତିର ଉତ୍ସ। ଛକ ଜାଗାମାନଙ୍କରେ ଡ୍ୟାସ୍ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ଭାରତର କେଉଁ କେଉଁ ସ୍ଥାନରେ ନ୍ୟୁକ୍ଲିୟସ୍ ଶକ୍ତି କେନ୍ଦ୍ର ରହିଛି? ତୁମେ ଏ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ରୂପେ କରିବ।